ପରିବାର ପେଟକୁ ଭଲରେ ଦାନା ଯୋଗାଡ଼ କରିବେ, ପିଲାଙ୍କ ଶିକ୍ଷା ପାଇଁ ଟଙ୍କା ଅର୍ଜିବେ, ଭୋକର ଭୂଗୋଳ ବଦଳାଇ ନୂଆ ଇତିହାସ ଲେଖିବେ। ହେଲେ କିଏ ଜାଣିଥିଲା, ଅଜଣା ରାଇଜକୁ ବାଟ କଢ଼ାଇ ନେଉଛି କାଳ। ଅଛିଣ୍ଡା ମୃତ୍ୟୁ ଜାଲରେ ଛନ୍ଦି ହୋଇ ଚାଲିଯିବ ଜୀବନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଓ ଖାରିଆଗୁଡ଼ା ବ୍ଲକର ଏହି ଦୁଃଖଦ ଖବର। ଜନ୍ମ ମାଟିକୁ ଫେରିଛି ଶ୍ରମିକ ହୋଇ ବାହାର ରାଜ୍ୟକୁ ଗୋଡ଼ କାଢ଼ିଥିବା ଚାରିଜଣଙ୍କ ଶବ। 3 ଦିନରେ ଚାରି ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଭୈରବପୁର ଗାଁର ଉଜ୍ଜ୍ୱଳ ପ୍ରଧାନ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 2 ଦିନ ପୂର୍ବରୁ କାମ ସାରି ନିଜ ରୁମ୍କୁ ଫେରିଥିଲେ। କିନ୍ତୁ ପରଦିନ ସକାଳେ ନିଜ ରୁମ୍ରୁ ନ ବାହାରିବା ପରେ ଲୋକେ ସନ୍ଦେହ କରି କବାଟ ଭାଙ୍ଗିଥିଲେ। ହେଲେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ପାଇଥିଲେ ଲୋକେ। ସେହିପରି ବାଦପୁର ଗାଁର ତୁମ୍ବନାଥ ବେହେରା ମୁମ୍ବାଇରେ କିଛି ବର୍ଷ ହେଲା ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 2 ଦିନ ପୂର୍ବରୁ ହଠାତ୍ ତାଙ୍କ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଛି। ସେହିଭଳି ରାଜପୁର ଗାଁର ବିଜୟ ଦଳାଇ ଗତ କିଛି ବର୍ଷ ହେଲା ହାଇଦ୍ରାବାଦର ଏକ କମ୍ପାନୀରେ କାମ କରୁଥିଲେ। ରବିବାର ଛୁଟିଦିନ ଥିବାରୁ ନିଜ ରୁମ୍ରେ ବିଶ୍ରାମ କରୁଥିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଖାରିଆଗୁଡ଼ା ବ୍ଲକର ତିନିଘରିଆ ଗାଁର ଗଦାଧର ଦୌଡ଼ଙ୍କ ତାମିଲନାଡୁରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics. Up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ। ଆମେ ତ ଜାଣିଲୁ ଶୁକ୍ରବାର ଦିନ 4:30ରେ। ଏମିତି ଫାଶୀ ଦେଇଛି ବୋଲି କହୁଛନ୍ତି। କିଏ ମାରିଛି କିଛି ଜଣା ପଡୁନି। ତ ଏଥିପାଇଁ ମାନେ ରିପୋର୍ଟ ଆସିବି ଜାଣିପାରିବୁନି। କଷ୍ଟ ପଡି ବାହାରି ଏମିତି ଚଳୁଥିଲେ। ଆଉ ପଇସା କେତେ କମଉଥିଲେ, କେମିତି କଣ? ହଁ, କମଉଥିଲେ, 20-25 ହଜାର କମଉଥିଲେ। ମାନେ ତାଙ୍କ ଗଲା ପରେ ପୁରା ପ୍ରେସର ପଡିବ ଘରେ। ଆଉ କାଲି ହଠାତ୍ ତାଙ୍କ ଶୁଣିଲେ ଯେ ହୃଦରୋଗ, ହାର୍ଟ ଆଟାକ୍ ହେଇଛି ତାଙ୍କୁ ହଠାତ୍। କାଲି ରାତି ଠିକ, କାଲି ରାତି ସନ୍ଧ୍ୟା ବେଳକୁ କାଲି ପହଞ୍ଚିଲେ କାଲି। ହଁ, କାମ କରିବାକୁ ଯାଇଥିଲେ ସେ, ସର୍ଭାଇଭ କରିପାରିଲେନି ସେଠି। ଆଉ ଏବେ କିଛି କ୍ଷତିପୂରଣ ମିଳିଥିଲେ କିଛି ଭଲ ହେଇଥାନ୍ତା ସରକାର ତରଫରୁ। 3 ଦିନ ମଧ୍ୟରେ ଚାରିଜଣ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ ହେବା ଖବର ସାରା ଗଞ୍ଜାମ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ସରକାର ଲୋକଙ୍କୁ ସ୍ଥାନୀୟ ଅଞ୍ଚଳରେ ହିଁ କିଛି ନିଯୁକ୍ତି ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କିଭଳି ମୃତକଙ୍କ ପରିବାରକୁ ଅଧିକ ସହାୟତା ମିଳିପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ନିହାତି ଦୁଃଖର କଥା। ପରିବାର ପୋଷିବା ପାଇଁ, ପେଟ ପାଟଣା ପାଇଁ, କଷ୍ଟ ପଢିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ଯାଉଛନ୍ତି ପରିବାର ପୋଷିବା ପାଇଁ, କିନ୍ତୁ ଶବ ହେଇକି ଫେରୁଛନ୍ତି। ଗତ 3 ଦିନ ଭିତରେ ଚାରି ଜଣଙ୍କ ପାତ୍ରପୁର ବ୍ଲକର ମୃତ୍ୟୁ ହେଇଛି। ତିନି ଜଣଙ୍କର ଶବ ପହଞ୍ଚିଛି, ଆଉ ଜଣଙ୍କର ଶବ ଆସନ୍ତା କାଲି ପହଞ୍ଚିବ। ନିହାତି ଦୁଃଖର କଥା। ସରକାର ବିଚାର କରିବା କଥା ଯେ ଯୋଉ ପ୍ରକାର କାମ ଧନ୍ଦା ଆଶାରେ ନିଜ ପରିବାର ପାଇଁ ଯାଉଛନ୍ତି ସେଇଠିକି, ଆଉ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଯଦି ହବ, ନିହାତି ଭଲ ହବ। ଖାରିଆଗୁଡ଼ା ପାଖରେ ମନ୍ଦରଡ଼ା ପଞ୍ଚାୟତର ତିନିଘିରିଆ ଗାଁର ମଧ୍ୟ ଜଣେ ଗତକାଲି ରାତିରେ ଚେନ୍ନାଇରେ ସଡ଼କ ଦୁର୍ଘଟଣା ମଧ୍ୟ ପ୍ରାଣ ହରାଇଥିବା ମୁଁ ଖବର ପାଇଛି। ଆଉ ସମସ୍ତଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି ସବୁ ଅଛନ୍ତି, ସେଇ ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି ଏବଂ ସେଇ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାର ବର୍ଗଙ୍କ ପ୍ରତି ପ୍ରଭୁ ସହାୟ ହୁଅନ୍ତୁ, ତାଙ୍କୁ ଏଇ ସମୟରେ ଅସୀମ ଶକ୍ତି ଦିଅନ୍ତୁ। ଆଉ ବିଧାୟକ ହିସାବରେ ମଧ୍ୟ ମୁଁ ସେମାନଙ୍କୁ କେମିତି ପାଖରେ ପହଞ୍ଚିକି ତାଙ୍କୁ କେମିତି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ହେଇପାରିବ, ସେ ଉପରେ ମଧ୍ୟ ମୁଁ ଚେଷ୍ଟା କରିବି। ଗଞ୍ଜାମ ଜିଲ୍ଲାରେ ଦାଦନ ଦୁଃଖ କିଛି ନୂଆ ନୁହଁ। କିଭଳି ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ପାତ୍ରପୁରରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।